ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଭଲ କଥାଟେ କହୁଛି, ମନ ଦେଇ ଶୁଣନ୍ତୁ। ଗୋଟିଏ ପଥର ସେତେବେଳ ପର୍ଯ୍ୟନ୍ତ ଶକ୍ତିଶାଳୀ ହୋଇକି ରହିଥିବ, ଯେତେବେଳ ପର୍ଯ୍ୟନ୍ତ ସିଏ ପାହାଡ଼ ସହିତ ମିଶି କରିଥିବ। ଗୋଟେ ଗଛର ପତ୍ର ସେତେବେଳ ପର୍ଯ୍ୟନ୍ତ ଶକ୍ତିଶାଳୀ ହୋଇଥିବ, ଯେତେବେଳ ପର୍ଯ୍ୟନ୍ତ ସିଏ ଗଛ ସହିତ ମିଶି କରିଥିବ। ଠିକ୍ ସେମିତି ଗୋଟିଏ ମଣିଷ ସେତେବେଳ ପର୍ଯ୍ୟନ୍ତ ଶକ୍ତିଶାଳୀ ହୋଇ ରହିଥାଏ, ଯେତେବେଳ ପର୍ଯ୍ୟନ୍ତ ସିଏ ପରିବାର ସହିତ ମିଶି କରିଥିବ। କାରଣ ଏକତା ହିଁ ବଳ ହୋଇଥାଏ। ଗଛ ଯେତେ ବି ବୁଢ଼ା ହୋଇଗଲେ ମଧ୍ୟ ତାକୁ ସବୁବେଳ ପାଇଁ ନିଜ ଅଗଣାରେ ରଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ସେହି ଗଛଟି ଆପଣଙ୍କୁ ଫୁଲ ନ ଦେଇପାରେ ସତ, ସେହି ଗଛଟି ଆପଣଙ୍କୁ ଫଳ ନ ଦେଇପାରେ ସତ, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କୁ ଛାଇଟିଏ ଦବ, ଯାହା ଫଳରେ କି ଆପଣ ଖରାରୁ ମୁକ୍ତି ପାଇପାରିବେ। କହିବାର ଅର୍ଥ, ବାପା ମା ଯେତେ ବୃଦ୍ଧା ହେଲେ ବି ମଧ୍ୟ ତାଙ୍କୁ ଆପଣମାନଙ୍କ ପାଖରେ ରଖନ୍ତୁ। କାରଣ ସିଏ ଆପଣଙ୍କୁ ଧନ ନ ଦେଇପାରନ୍ତି ସତ, କିନ୍ତୁ ଆପଣଙ୍କ ପିଲାମାନଙ୍କୁ ଉତ୍ତମ ସଂସ୍କାର ନିଶ୍ଚିତ ଭାବରେ ଦେବେ, ଯାହା ଫଳରେ କି ଆପଣଙ୍କ ପିଲା ଏ ସଂସାରରେ ଭଲ ମଣିଷଟିଏ ହେଇକି ବାହାରିବେ। ଜୟ ଜଗନ୍ନାଥ।